लिविंग वर्शिप मिनिस्ट्री आनुकूल्य आशा साउंड स्टूडियो प्रस्तुत करुची संवाद सीडी ईश्वरंक अमूल्य संपद ମାନବଜାତିର ଉଦ୍ଧାର ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଜଗତକୁ ପ୍ରେରଣ କଲେ। ସେହିଦିନରୁ ଅନୁଗ୍ରହର ଯୁଗ ଆରମ୍ଭ ହେଲା। ବର୍ତ୍ତମାନ ଆମେ ଅନ୍ତିମ କାଳରେ ବାସ କରୁଛୁ। ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ବନ୍ଦ ହେବାକୁ ଯାଉଛି। ଅନୁଗ୍ରହର ଯୁଗ ସମାପ୍ତ ହେଲା ପରେ ବିଚାର ଆରମ୍ଭ ହେବ, କାରଣ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି। ତେଣୁ ଆଜି ଆପଣ ଜୀବନକୁ ସଜାଡ଼ି ପାରିବେ, ପରିବାରକୁ, ମଣ୍ଡଳୀକୁ ସଜାଡ଼ି ପାରିବେ, ଅନେକଙ୍କୁ ଯୀଶୁଙ୍କଠାରେ ଥିବା ଅନନ୍ତ ଜୀବନ ସମ୍ପର୍କରେ ଜଣାଇ ପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହୃଦୟଙ୍ଗମ କରି ପ୍ରସ୍ତୁତ କରୁଛୁ ଈଶ୍ୱରଙ୍କ ଦାସ ଭାଇ ନିରଞ୍ଜନ ତୁରୁଙ୍କ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟର ସିଡି ସ୍ୱର୍ଗଦ୍ୱାର ବନ୍ଦ ହେବା ପୂର୍ବରୁ। ପ୍ରାର୍ଥନା କରୁଛୁ ଏହି ସମ୍ବାଦଟି ଅନେକଙ୍କୁ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ତାଙ୍କ ଦ୍ୱାରା ପ୍ରଦତ୍ତ ବାଇବଲରୁ କିଛି ବିଷୟ ଧ୍ୟାନ କରିବା ନିମନ୍ତେ। ଈଶ୍ୱରଙ୍କ ବାକ୍ୟ ବାଇବଲ ଅପରିବର୍ତ୍ତନୀୟ ଅଟେ। ଏହା ଯୁଗ ପରେ ଯୁଗ ପ୍ରତ୍ୟେକଙ୍କ ନିମନ୍ତେ ତାଙ୍କର ବାର୍ତ୍ତା ବହନ କରି ଆସିଛି। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ସେହି ପ୍ରସଙ୍ଗଟି ହେଲା ସ୍ୱର୍ଗଦ୍ୱାର ବନ୍ଦ ହେବା ପୂର୍ବରୁ। ଆମେ ସମସ୍ତେ ସ୍ୱର୍ଗ ଯିବା ନିମନ୍ତେ ଚାହୁଁ। ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗଦ୍ୱାର ଉନ୍ମୁକ୍ତ କରି ରଖିଛନ୍ତି, କିନ୍ତୁ ଦିନ ଆସୁଛି ସ୍ୱର୍ଗଦ୍ୱାର ବନ୍ଦ ହେବା ପାଇଁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? ଏବ୍ରିତାର 10:7 କୁହନ୍ତି, ଏଠାରେ ଏପରି ଲେଖାଯାଏ, ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ବା ପିତାଙ୍କର ଯୋଜନାକୁ ପୂରା କରିବା ନିମନ୍ତେ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରିବାର ମୂଳ ଉଦ୍ଦେଶ୍ୟ ଥିଲା ପିତାଙ୍କର ପ୍ରେମକୁ ସେ ଆମମାନଙ୍କ ନିକଟରେ ପ୍ରକାଶ କରିବେ। ଯୋହନ 3:16 ଲେଖାଯାଏ, ଏଠାରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ପିତାଙ୍କ ପ୍ରେମ ଆମମାନଙ୍କ ସମ୍ମୁଖରେ ପ୍ରକାଶ କରିବା ନିମନ୍ତେ। ସେ ପ୍ରେମ କି ପ୍ରକାର ଥିଲା, ସେ ପ୍ରେମ ଦେଖିବା ନିମନ୍ତେ କିପରି ଆମେ କେହି ଜାଣୁନା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଏବଂ ପିତାଙ୍କ ପ୍ରେମ ଆମ୍ଭମାନଙ୍କ ସମ୍ମୁଖରେ ପ୍ରକାଶ କଲେ, ଯାହା ଆପଣମାନେ ଦେଖିବେ ରୋମିଓ 5:8 ଲେଖାଯାଏ ସେ କି ପ୍ରକାର ପ୍ରେମ କଲେ। ଏଠାରେ ଏପରି ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଥିଲେ ପିତାଙ୍କ ପ୍ରେମ ପ୍ରକାଶ କରିବା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ? ଲୁକ 19:10
ଏଠାରେ ଏପରି ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେ ମନୁଷ୍ୟ ପୁତ୍ର ଭାବରେ ଆସିଥିଲେ। ମନୁଷ୍ୟ ସନ୍ତାନମାନେ କିପରି ଈଶ୍ୱରଙ୍କ ସନ୍ତାନ ହେବେ, ସେଥି ନିମନ୍ତେ ଈଶ୍ୱରଙ୍କ ସନ୍ତାନ ମନୁଷ୍ୟ ସନ୍ତାନ ହୋଇ ଆସିଲେ। ଆଜି ଆପଣଙ୍କୁ ଆଉ ମୋତେ ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିବା ନିମନ୍ତେ ଯୀଶୁ ହିଁ ଏକମାତ୍ର ମାଧ୍ୟମ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ନିମନ୍ତେ। ଏବ୍ରି 2:14 ଲେଖାଯାଏ ଯେ ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ନିମନ୍ତେ ଆସିଥିଲେ, କାରଣ ମନୁଷ୍ୟ ଅବାଧ୍ୟ ହେବା ପରେ ଜଗତ ଉପରେ ମୃତ୍ୟୁ ରାଜତ୍ୱ କରୁଥିଲା। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଆନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସି କହିଲେ, ମୁଁ ପଥ ସତ୍ୟ ଓ ଜୀବନ, ଯୀଶୁ ହିଁ ଜୀବନ ଅଟନ୍ତି। କିନ୍ତୁ ସୈତାନ ଜଗତରେ ମୃତ୍ୟୁ ପ୍ରବେଶ କରାଇଥିଲା, ଆଉ ଯେ ଯୀଶୁଙ୍କୁ ଗ୍ରହଣ କରେ ସେ ଜୀବନ ପାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? ମାର୍କ ତାର 10:45 ଲେଖାଯାଏ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଥିଲେ। ଆଉ ବିଶେଷ କରି ବାଇବଲ କୁହେ ଯେ ଆମ୍ଭେମାନେ ସମସ୍ତେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ପ୍ରିୟମାନେ, ଉଦ୍ଧାର ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ ଆପଣଙ୍କୁ ଏବଂ ମୋତେ କିଛି କରିବାକୁ ପଡ଼ିବ ନାହିଁ। ସମସ୍ତ କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାପ୍ତ କରିଛନ୍ତି। କୃଷରେ ସେ ଗୋଟିଏ କଥା କହିଲେ, ସମାପ୍ତ ହେଲା। ସ୍ୱର୍ଗ ଦ୍ୱାର ବନ୍ଦ ହେବା ପୂର୍ବରୁ, ସ୍ୱର୍ଗର ପରମେଶ୍ୱର ବିଚାର ଆରମ୍ଭ କରିବା ପୂର୍ବରୁ ତାଙ୍କ ପୁତ୍ରଙ୍କୁ ପଠାଇଲେ। ସେ ଜଗତକୁ ଆସିଲେ କାରଣ ସେ ଜାଣନ୍ତି ଆପଣ ଏବଂ ମୁଁ ନର୍କର ଯନ୍ତ୍ରଣା ସହିପାରିବା ନାହିଁ। ଆପଣଙ୍କୁ ଏବଂ ମୋତେ ସେ ଅନନ୍ତ ଦଣ୍ଡ ଦେବା ନିମନ୍ତେ ନଚାହିଁ ତାଙ୍କ ପୁତ୍ରଙ୍କୁ ପଠାଇଲେ, ଯେପରି ତାଙ୍କ ଦ୍ୱାରା ଆପଣ ଏବଂ ମୁଁ ଅନନ୍ତ ଜୀବନ ପ୍ରାପ୍ତ ହଉ। ବାଇବଲରେ ଲେଖାଯାଏ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ରକ୍ତ କୃଷରେ ବୁହେଇବାକୁ ଆସିଥିଲେ। ଏବ୍ରି ତାର 10:4-7 ପଢ଼ିଲେ ଆପଣ ଜାଣିପାରିବେ। ଏଠାରେ ଏପରି ଲେଖାଯାଏ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ, ହୋମବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ମେଷ କି ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ। ଯୀଶୁ ଆସିଥିଲେ। 1 ଯୋହନ 3:5 ଲେଖାଯାଏ, ଏଠାରେ ଏପରି ଲେଖା ଅଛି, ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ ବହନ କରି ନେଇଯିବା ନିମନ୍ତେ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ସେ ଯେପରି ଆମମାନଙ୍କର ପାପ କ୍ଷମା କରିବେ। ଲେଖାଯାଏ ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଯୀଶୁ ପରିତ୍ରାଣକର୍ତ୍ତା ଅଟନ୍ତି। ଅନେକ କହିପାରନ୍ତି, ମୁଁ ତ କିଛି ପାପ କରିନାହିଁ, କିନ୍ତୁ ବାଇବଲ କହେ ଆମେ ସମସ୍ତେ ପାପ କରିଅଛୁ। ରୋମିଓ ତାର 3:23 ଲେଖାଯାଏ, ଆମେ ସମସ୍ତେ ତ ପାପ କରିଅଛୁ। ଆଉ ରୋମିଓ 6:23 ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ। ପ୍ରିୟ ବନ୍ଧୁ, ଆମେ ସମସ୍ତେ ପାପ କରିଛୁ, ପୁଣି ଏଠୁ ଉଦ୍ଧାର ପାଇବା ନିମନ୍ତେ ଆମର କ୍ରିୟାକର୍ମ ଦ୍ୱାରା ତାହା ସମ୍ଭବ ନୁହେଁ। କାରଣ ବାଇବଲ କୁହେ ଏଫିସିଏ ତାର 2:9, ଏଠାରେ ଏପରି ଲେଖାଯାଏ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କ୍ରିୟାକର୍ମରେ ମୁକ୍ତି ମିଳେ ନାହିଁ। ଆମମାନଙ୍କର ଯେତେ ଧର୍ମକର୍ମ କରୁଛୁ, ଆମେ ଯେତେ ଉତ୍ତମ କର୍ମ କରୁଛୁ, ବାଇବଲରେ ଲେଖାଯାଏ ସେସବୁ ଅଶୁଚି ବସ୍ତ୍ରତୁଲ୍ୟ ଅଟେ, ଆଉ ତାହା ସ୍ୱର୍ଗର ପରମେଶ୍ୱର ଏବଂ ଆମ ମଧ୍ୟରେ ପ୍ରାଚୀର ସ୍ୱରୂପ ଅଟେ। ଯେସାଏ 69:2
ଏଠାରେ ଏପରି ଲେଖାଯାଏ, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି, ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ମନୁଷ୍ୟ ଯେତେବେଳେ ପାପରେ ପତିତ ହେଲା, ସେହି ସମୟଠାରୁ ପରମେଶ୍ୱର ଯୋଜନା କଲେ ତାଙ୍କ ପୁତ୍ରଙ୍କୁ ପଠାଇବେ, ନାରୀର ବଂଶରୁ ଜଣେ ଆସିବେ ଯେ ଜଗତର ଉଦ୍ଧାର କରିବେ। ତେଣୁ ସେହି ପରିତ୍ରାଣକୁ ପୂରା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। କାରଣ ବାଇବଲ କୁହେ, ଆକାଶ ତଳେ ଯୀଶୁ ନାମ ବିନା ଅନ୍ୟ ନାମରେ ମୁକ୍ତି ନାହିଁ। ପ୍ରେରିତ ତାର 4:12 ଆମେ ଦେଖୁ, ଏଠାରେ ଏପରି ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଆମମାନଙ୍କୁ ପରିତ୍ରାଣ କେବଳ ଯୀଶୁ ନାମ ହିଁ ଦେଇପାରେ। 1 Timothy 2:5 ଆମେ ଦେଖୁ ଯେ ଆକାଶ ତଳେ ଯୀଶୁ ହିଁ ଏକମାତ୍ର ମଧ୍ୟସ୍ଥ ଅଟନ୍ତି। 14:6 ଯୀଶୁ ତାଙ୍କୁ କହିଲେ, ମୁଁ ପଥ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଠୁ ଆମେ ଜାଣିବା ପାଇଁ ପାଇଲୁ ଯେ ଯୀଶୁ ହିଁ ଏକମାତ୍ର ପଥ, ଯୀଶୁ ହିଁ ଏକମାତ୍ର ମଧ୍ୟସ୍ଥ, ଯୀଶୁ ହିଁ ଏକମାତ୍ର ମାଧ୍ୟମ ଅଟନ୍ତି, ଆଉ ଯୀଶୁଙ୍କ ରକ୍ତରେ ହିଁ ମୁକ୍ତି ଅଛି। ଯୀଶୁଙ୍କ ରକ୍ତ ବିନା ଅନ୍ୟ ରକ୍ତରେ ମୁକ୍ତି ନାହିଁ। ପ୍ରକାଶିତ ବାକ୍ୟ 1:5 ଆମେ ଦେଖୁ ଯେ ଯୀଶୁଙ୍କ ରକ୍ତ ଆମମାନଙ୍କୁ ପାପରୁ ମୁକ୍ତ କରେ। ଏଫିସିୟ 1:7 ଦେଖୁ, ଯୀଶୁଙ୍କ ରକ୍ତ ଆମମାନଙ୍କୁ ପାପ ସବୁ କ୍ଷମା କରେ, ତହିଁରୁ ଆମମାନେ କ୍ଷମାପ୍ରାପ୍ତ ହେଉ। 1 John 1:7 ଲେଖାଯାଏ, ସେ ଆମମାନଙ୍କ ସମସ୍ତ ପାପରୁ ପରିଷ୍କାର କରେ। ଯୀଶୁଙ୍କ ରକ୍ତ ଆମମାନଙ୍କୁ କ୍ରୟ କରିଛି, ତ କେବଳ ଯୀଶୁଙ୍କ ରକ୍ତ ହିଁ ଆମକୁ ଉଦ୍ଧାର କରିପାରେ। ଯୀଶୁଙ୍କ ନାମରେ ଆପଣଙ୍କ ଏବଂ ମୋର ଉଦ୍ଧାର ଅଛି, ଆକାଶ ତଳେ କେବଳ ଯୀଶୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, କିନ୍ତୁ ବର୍ତ୍ତମାନ ସେ କାହିଁକି ଆସୁଛନ୍ତି? ସ୍ୱର୍ଗର ଦ୍ୱାର ବନ୍ଦ ହେବା ପୂର୍ବରୁ ସ୍ୱର୍ଗର ପରମେଶ୍ୱର କାହିଁକି ଆସୁଛନ୍ତି? ସେ ପ୍ରଥମରେ ଆସିଲେ, ଉଦ୍ଧାରର କାର୍ଯ୍ୟ ସମାପ୍ତ କଲେ। ଲୁକ 2:11 ଲେଖାଯାଏ, ଏଠାରେ ଏପରି ଲେଖାଯାଏ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଭାବରେ ଆସିଥିଲେ, କିନ୍ତୁ ଯାକୁବ 5:9 ଲେଖାଯାଏ, ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥିନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର, ଦେଖ ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ତ୍ରାଣକର୍ତ୍ତା ଏବେ ବିଚାରକର୍ତ୍ତା ଭାବରେ ଆସୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେଲେ, ସମସ୍ତ କଷ୍ଟ ସହ୍ୟ କଲେ, ଆମ ସମସ୍ତଙ୍କ ନିମନ୍ତେ ଦଣ୍ଡ ସହିଲେ, ଯେପରି ଆପଣ ଏବଂ ମୁଁ ଉଦ୍ଧାର ପାଇବୁ, ସେ ବର୍ତ୍ତମାନ ଆସୁଛନ୍ତି ଯେଉଁମାନେ ସେସବୁକୁ ଅଗ୍ରାହ୍ୟ କରିଛନ୍ତି ସେମାନଙ୍କୁ ଦଣ୍ଡିତ କରିବା ନିମନ୍ତେ। ଲୁକ 2:19 ଲେଖାଯାଏ, କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଅନୁଗ୍ରହର ବର୍ଷ ଘୋଷଣା କରିବା ନିମନ୍ତେ। ଯୀଶୁଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ ସେ ଅନୁଗ୍ରହର ବର୍ଷ ଘୋଷଣା କରିବେ। ଦୀର୍ଘ 2000 ହେଲା ଆପଣ ଏବଂ ମୁଁ ଅନୁଗ୍ରହ ତଳେ ରହିଛୁ, କିନ୍ତୁ ଯିଶାଏ 61:2 ଲେଖାଯାଏ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ। ଆପଣଙ୍କୁ ଏବଂ ମୋତେ ଦିନେ ଯୀଶୁଙ୍କୁ ସାକ୍ଷାତ କରିବାକୁ ପଡ଼ିବ, ଆପଣଙ୍କୁ ଏବଂ ମୋତେ ଦିନେ ଯୀଶୁଙ୍କୁ ସାକ୍ଷାତ କରିବାକୁ ପଡ଼ିବ। ଯିଶାଏ 53:7 ଲେଖାଯାଏ, ଏଠାରେ ଏପରି ଲେଖାଯାଏ, ସେ ଉପଦ୍ରବ ପ୍ରାପ୍ତ ହେଲେ ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ, ବଦ୍ଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମ ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଯେ ସେ ନୀରବ ମେଷ ତୁଲ୍ୟ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ
ସମସ୍ତ କଷ୍ଟ ସହ୍ୟ କଲେ। ସେ ନିରବ ରହିଲେ, କିଛି କହିଲେ ନାହିଁ, ଫେରି କିଛି ଉତ୍ତର ଦେଲେ ନାହିଁ। ତାଙ୍କୁ ତାଡ଼ିତ କରୁଥିବା ଲୋକମାନଙ୍କୁ, ପ୍ରହାରିତ କରୁଥିବା ଲୋକମାନଙ୍କୁ, ନିନ୍ଦା ଦେଉଥିବା ଲୋକମାନଙ୍କୁ ସେ କିଛି କହିଲେ ନାହିଁ। କିନ୍ତୁ ପ୍ରକାଶିତ ବାକ୍ୟ 6:13-16 ଯଦି ଆପଣ ପଢ଼ିବେ, ସେଠାରେ ଦେଖିବେ ଯେ ମେଷ ଶାବକଙ୍କ କ୍ରୋଧରୁ କିଏ ରକ୍ଷା କରିବ। ଏଠାରେ ଏପରି ଲେଖାଯାଏ, ପ୍ରବଳ ବାୟୁର ଆଘାତରେ ଡିମ୍ବିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ, ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ପବିଷ୍ଟ ବ୍ୟକ୍ତିଙ୍କ ଛାମରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। ପ୍ରଥମରେ ସେ ଆସିଲେ ନିରବ ମେଷତୁଲ୍ୟ, କିନ୍ତୁ ଦ୍ୱିତୀୟରେ ସେ ଆସୁଛନ୍ତି ଗୋଟେ କ୍ରୋଧୀ ମେଷ ସଦୃଶ୍ୟ। ଲୁକ ତାର 4:22 ଦେଖୁ ଯେ ତାଙ୍କ ମୁଖରୁ ଅନୁଗ୍ରହର ବାକ୍ୟ ନିର୍ଗତ ହେଉଥିଲା, କିନ୍ତୁ ପ୍ରକାଶିତ ବାକ୍ୟ 1:16 ଦେଖୁ ଯେ ତାଙ୍କ ମୁଖରୁ ଖଡ଼ଗ ନିର୍ଗତ ହେଉଅଛି। ତାଙ୍କ ମୁଖରୁ ଖଡ଼ଗ ନିର୍ଗତ ହେଉଅଛି। ଆଜି ପ୍ରିୟମାନେ ଦ୍ୱାର ଖୋଲା ଅଛି, ଆଜି ଦ୍ୱାର ଆପଣଙ୍କ ନିମନ୍ତେ ମୋ ନିମନ୍ତେ ଉନ୍ମୁକ୍ତ ଅଛି। ସ୍ୱର୍ଗ ପ୍ରବେଶ କରିପାରିବେ, ଉଦ୍ଧାର ପାଇପାରିବେ, ଯୀଶୁଙ୍କୁ ଗ୍ରହଣ କରିପାରିବେ, କାରଣ ଯୀଶୁ କୌଣସି ଧର୍ମର ନୁହନ୍ତି। ଏପରିକି କୌଣସି ଧର୍ମ ଆକାଶ ତଳେ ଆପଣଙ୍କୁ ମୁକ୍ତି ଦେଇନପାରେ, କୌଣସି ଧର୍ମରେ ମୁକ୍ତି ନାହିଁ, ଏପରିକି ଖ୍ରୀଷ୍ଟିଆନ ଧର୍ମରେ ସୁଦ୍ଧା ମୁକ୍ତି ନାହିଁ, ଖ୍ରୀଷ୍ଟିଆନ ଧର୍ମରେ ସୁଦ୍ଧା ମୁକ୍ତି ନାହିଁ। ମୁକ୍ତି କେବଳ ଯୀଶୁ ଦେଇପାରନ୍ତି, ଏବଂ ଯୀଶୁ କୌଣସି ଧର୍ମର ନୁହନ୍ତି, ଯୀଶୁ ସମସ୍ତଙ୍କ ନିମନ୍ତେ, ଆକାଶ ତଳେ ସମସ୍ତ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଠିକ୍ ସେହିପରି ବାଇବଲ ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ନୁହେଁ, ଆକାଶ ତଳେ ସମସ୍ତ ମାନବ ଜାତି ନିମନ୍ତେ ସ୍ୱର୍ଗର ପରମେଶ୍ୱର ଦେଇଥିବା ଗୋଟିଏ ପୁସ୍ତକ ତାହା ବାଇବଲ ଅଟେ। ବାଇବଲରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ପାଇବେ, ଆଉ ମୂଳ ସମସ୍ୟା ହେଲା ଉଦ୍ଧାର କିପରି ପାଇପାରିବେ। ମାଥ୍ୟୁ ତାର 24:33 ଲେଖାଯାଏ, ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ ଏହା ଜାଣ। ମାଥ୍ୟୁ 24 ଯଦି ଆପଣ ଧ୍ୟାନର ସହିତ ପଢ଼ିବେ, ଆପଣ ଦେଖିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାରର ନିକଟବର୍ତ୍ତୀ ହେଲେ ବୋଲି ଆପଣ କିପରି ଜାଣିବେ। ସ୍ପଷ୍ଟ ଭାବରେ ଲେଖାଯାଏ ପୃଥିବୀର ଅବସ୍ଥା, ମେଘମାଳାର ଲକ୍ଷଣ, ଜଳବାୟୁର ପରିବର୍ତ୍ତନ, ପୃଥିବୀରେ ଜାତି ବିରୁଦ୍ଧରେ ଜାତି, ଦେଶ ବିରୁଦ୍ଧରେ ଦେଶ, ସଂଗ୍ରାମର ଜନରବ, ଏ ସମସ୍ତ ଘଟଣା ଘଟିଲେ ତୁମେ ଜାଣିବ ସେ ଦ୍ୱାର ଦେଶରେ ଆସିଗଲେଣି। ସେ ଦ୍ୱାର ଦେଶରେ ଆସିଲେ କ'ଣ ହେବ? ସେ ଆପଣା ମନୋନୀତ, ତାଙ୍କଠାରେ ବିଶ୍ୱାସ କରୁଥିବା, ରକ୍ଷାପ୍ରାପ୍ତ ଲୋକମାନଙ୍କୁ କେବଳ ଆହ୍ୱାନ କରିବେ। ତୁରି ଶବ୍ଦ ହେବ, ଯେଉଁମାନେ ତାଙ୍କଠାରେ ରହି ବଞ୍ଚୁଛନ୍ତି ସେମାନେ ନିଆଯିବେ, ଏବଂ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି ସେମାନେ ଉଠିବେ, ତତ୍ପରେ ଦ୍ୱାର ବନ୍ଦ କରି ଦିଆଯିବ। ମାଥ୍ୟୁ 25:10 ଲେଖାଯାଏ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଦ୍ୱାର ବନ୍ଦ ହେବା ପରେ ସମସ୍ୟାଟା କ'ଣ ହୁଏ ଯଦି ଆପଣ ବୁଝିବା ପାଇଁ ଚାହାନ୍ତି, ନହଙ୍କ ସମୟ ବିଷୟରେ ଆପଣ ଧ୍ୟାନ କରିପାରିବେ। ନହଙ୍କ ସମୟରେ ଲୋକମାନଙ୍କ ନିମନ୍ତେ ଅନୁଗ୍ରହ ରହିଥିଲା, କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ନହଙ୍କର ଜାହାଜର ଦ୍ୱାର ବନ୍ଦ ହୋଇନଥିଲା। ନହଙ୍କ ଜାହାଜର ଦ୍ୱାର ବନ୍ଦ ହେବା ପରେ ଲୋକଙ୍କ ପାଇଁ ଆଉ ଅନୁଗ୍ରହ ନଥିଲା। ତତ୍ପରେ କ'ଣ ହେଲା? ଆକାଶର ଦ୍ୱାର ସବୁ ଉନ୍ମୁକ୍ତ ହେଲା, ଶୈଳ ସବୁ ବିଦୀର୍ଣ୍ଣ ହେଲା, ଓ ତହି ମଧ୍ୟରୁ, ପର୍ବତମାନ ମଧ୍ୟରୁ ଏବଂ ମହାସମୁଦ୍ର ବିଦୀର୍ଣ୍ଣ ହେବାରୁ ତହିଁରୁ ଜଳ ସବୁ ନିର୍ଗତ ହେଲା। ଜଳ ନିର୍ଗତ ହେଲା,
ସମସ୍ତ ପ୍ରାଣୀ ଜଳ ପ୍ଲାବନରେ ମୃତ୍ୟୁଭୋଗ କଲେ। କିନ୍ତୁ ଜାହାଜ ଭିତରେ ଯେମାନେ ରହିଲେ, ଜାହାଜର ଦ୍ୱାର ସଦାପ୍ରଭୁ ସ୍ୱୟଂ ବନ୍ଦ କରିଥିଲେ। ଜାହାଜର ଦ୍ୱାର ବନ୍ଦ ହେଲା ପରେ ମୋର ପ୍ରିୟମାନେ ଆଉ ଅନୁଗ୍ରହ ନଥାଏ। ଲୋଟ ସଦମ ହମରାରେ ରହିବା ପର୍ଯ୍ୟନ୍ତ ହିଁ ଅନୁଗ୍ରହ। ଯେତେବେଳେ ଲୋଟ ସଦମ ହମରାରୁ ବାହାରି ଆସିବେ, ତତ୍ପରେ ଅଗ୍ନି ଏବଂ ଗନ୍ଧକ ବୃଷ୍ଟି ହେବ। ପ୍ରିୟମାନେ, ବାଇବେଲ କହେ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଖୁବ୍ ଶୀଘ୍ର ସ୍ୱର୍ଗର ଦ୍ୱାର ବନ୍ଦ ହେବା ପାଇଁ ଯାଉଛି। ଆପଣଙ୍କ ପାଇଁ ଯେଉଁ ସୁଯୋଗଟି ରହିଛି, ସେ ସୁଯୋଗଟି ଖୁବ୍ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି। ଏହା ଆପଣଙ୍କ ପାଇଁ ସୁଯୋଗର ସମୟ। ଅନେକ ପ୍ରଭୁ ଯୀଶୁଙ୍କ ନିକଟକୁ ଅନୁତପ୍ତ ହୃଦୟରେ ଫେରି ଆସୁଛନ୍ତି। ଅନେକ ଜାଣିସାରିଲେଣି ଯେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହା କୌଣସି ଅତିରଞ୍ଜିତ କଥା ନୁହେଁ ବା କୌଣସି ଧର୍ମର ପ୍ରଚାର ନୁହେଁ, କାରଣ ଯୀଶୁଙ୍କ ବିନା ଆଉ କାହାଠାରେ ମୁକ୍ତି ନାହିଁ। ତେଣୁ ଏ ସୁଯୋଗର ସମୟରେ ଆପଣଙ୍କର ଜୀବନକୁ ସଜାଡ଼ି ପାରିବେ, ଆପଣଙ୍କ ପାପ କ୍ଷମା ପାଇପାରିବେ, ଆପଣ କୁପଥରୁ ଫେରିପାରିବେ, ଯୀଶୁଙ୍କୁ ମୁକ୍ତିଦାତା ଭାବରେ ଗ୍ରହଣ କରିପାରିବେ, କାରଣ ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି। ଆପଣ ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ଏପରିକି ଆପଣ ଖ୍ରୀଷ୍ଟ ଧର୍ମରେ ମଧ୍ୟ ରହିପାରନ୍ତି, ଆପଣଙ୍କୁ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡ଼ିବ, କୁପଥରୁ ଫେରିବାକୁ ପଡ଼ିବ, ପାପ ସ୍ୱୀକାର କରିବାକୁ ପଡ଼ିବ, ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେବାକୁ ପଡ଼ିବ। ଯଦି ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଅଛନ୍ତି, ନିଶ୍ଚୟ ଆପଣ ତାଙ୍କ ରାଜ୍ୟକୁ ଯାଇପାରିବେ। ଆଜି ସୁଯୋଗ ସମାପ୍ତ ହେବା ପାଇଁ ଯାଉଛି, ସୁଯୋଗ ସମାପ୍ତ ହେବା ପାଇଁ ଯାଉଛି। ଜଗତ ଉପରକୁ ସଦାପ୍ରଭୁ ତାଙ୍କର କ୍ରୋଧ ଏବଂ କୋପ ଅଜାଡ଼ି ଦେବା ପୂର୍ବରୁ ତାଙ୍କର ମନୋନୀତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ଜଗତର ଦୁଷ୍ଟ, ଦୁରାଚାରୀ, ଭ୍ରଷ୍ଟ ଲୋକମାନଙ୍କ ସହିତ ତାଙ୍କର ମନୋନୀତ ସାଧୁମାନଙ୍କୁ ସେ ବିନଷ୍ଟ ହେବାକୁ ଦେବେ ନାହିଁ। ତାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 3:10 ଏବଂ ପ୍ରଥମ ଥେସଲୋନିକି 5:9 ଯଦି ପଢ଼ିବେ, ଆପଣ ଜାଣିପାରିବେ ଯେ ପ୍ରଭୁ ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି, ଆଉ ସେଦିନ ଆପଣ ମନୋନୀତ ଲୋକମାନଙ୍କୁ ସେ ସୁରକ୍ଷିତ ସ୍ଥାନରେ ରଖିବେ। ତାପରେ ଜଗତ ଉପରକୁ ମହାକ୍ଲେଶ ଆସିବ। ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଆସୁଛନ୍ତି? ସେ ଆସୁଛନ୍ତି ଶସ୍ୟ ଏବଂ ଅଗାଡ଼ିକୁ ଅଲଗା କରିବା ପାଇଁ। ମାଥିଉ ତାର 3:12 ଲେଖାଯାଏ, ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ତାହାଙ୍କ ହାତରେ ଗୋଟେ କୁଲା ଅଛି, ଆଉ ସେ କୁଲା ହଲାଇବା କ୍ଷଣି ଅଗାଡ଼ି ଏବଂ ଶସ୍ୟ ମଧ୍ୟରେ ପୃଥକ୍ ଜଣାପଡ଼ିବ। ମଲାଖି 3:18 ଲେଖାଯାଏ, ଏଠାରେ ଏପରି ଲେଖାଯାଏ, ସେତେବେଳେ ତୁମ୍ଭେମାନେ ଫେରି ଆସିବ, ଆଉ ଧାର୍ମିକ ଓ ଦୁଷ୍ଟ ଯେ ପରମେଶ୍ୱରଙ୍କ ସେବା କରେ ଓ ଯେ ତାହାଙ୍କର ସେବା ନ କରେ ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଖିବ। ସେ ଆସିବେ ଏବଂ ଦୁଷ୍ଟ ଓ ଧାର୍ମିକକୁ ଅଲଗା କରିବେ। ଆଜି ଦୁଷ୍ଟ ଓ ଧାର୍ମିକ, ଶସ୍ୟ ଏବଂ ଅଗାଡ଼ି ମିଳିତ ଭାବରେ ଏକାଠି ରହୁଛନ୍ତି। ଏଠାରେ କେହି ଭାବିପାରୁନାହାନ୍ତି, ଏଠି ଅଗାଡ଼ି ମଧ୍ୟ ଶସ୍ୟ ପରି ଦେଖାଯାଉଛି, ଦୁଷ୍ଟ ମଧ୍ୟ ଧାର୍ମିକ ଭଳି ବେଳେବେଳେ ଦେଖାଯାଏ। ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି? ମାଥିଉ 25:29-30 ସେ ଆସୁଛନ୍ତି ମେଷ ଓ ଛାଗକୁ ଅଲଗା କରିବା ନିମନ୍ତେ। ଆସିବାର ମୂଳ ଉଦ୍ଦେଶ୍ୟ ସେ ମେଷକୁ ଛାଗକୁ ଅଲଗା କରିବେ। ଏବେ ଛାଗ ମଧ୍ୟ ମେଷ ପରି ଦେଖାଯାଉଛି। ସେ କାହିଁକି ଆସୁଛନ୍ତି? ଆପଣଙ୍କର କର୍ମ ଅନୁସାରେ ଦଣ୍ଡ ଦେବା ନିମନ୍ତେ। ଆପଣଙ୍କର କର୍ମର ଫଳ ଆପଣ ଭୋଗିବେ। ପ୍ରକାଶିତ ବାକ୍ୟ 22:12 ଆମେ ଦେଖୁ ଯେ ଆପଣ ଯେଉଁ କର୍ମ କରିଛନ୍ତି ତାହା ଆପଣଙ୍କର ଅନୁବର୍ତ୍ତୀ ହେବ। ଆପଣ ଯେଉଁ କର୍ମ କରିଛନ୍ତି ତାହା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଦିନେ ଆପଣଙ୍କୁ ପ୍ରଭୁଙ୍କର ବିଚାର ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ହୁଏତ ଆକାଶ ତଳେ ଆପଣ ଜଣେ ମହାନ ଲୋକ ଅଟନ୍ତି, ସମ୍ଭ୍ରାନ୍ତ ଲୋକ ଅଟନ୍ତି, ଆପଣଙ୍କୁ ଲୋକମାନେ ବହୁତ ମାନ୍ୟ କରନ୍ତି, ଆପଣ ଉଚ୍ଚ ପଦରେ ସ୍ଥାପିତ ହୋଇଛନ୍ତି। ହୁଏତ ଆପଣ ଜଣେ ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ଅଫିସର, ମନ୍ତ୍ରୀ ହୋଇପାରନ୍ତି, ବୈଜ୍ଞାନିକ ହୋଇପାରନ୍ତି, କିନ୍ତୁ ଦିନ ଆସିବ ଆମ ସମସ୍ତଙ୍କୁ ଯୀଶୁଙ୍କର ବିଚାରସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ସେଦିନ ଆପଣ କ'ଣ ବୋଲି ଉତ୍ତର ଦେବେ? ଆଜି ଦ୍ୱାର ଖୋଲା ଅଛି, ଆଜି ସ୍ୱର୍ଗରୁ ଆପଣ ସେହି ସୁରକ୍ଷା ପାଇପାରିବେ, ଆଜି ସ୍ୱର୍ଗରୁ ସେ ପ୍ରଭୁଙ୍କର ଦିଆଯାଉଥିବା ପରିତ୍ରାଣର ଅଂଶୀ ହୋଇପାରିବେ, ଆଜି ଆପଣ ତାହା ପାଇପାରିବେ। ପ୍ରଭୁ ଯୀଶୁ ଆସୁଛନ୍ତି ଆପଣଙ୍କର କଥା ଅନୁସାରେ ଆପଣଙ୍କର ବିଚାର କରିବା ନିମନ୍ତେ। ମାଥିଉ 12:36-37 ପଢ଼ିଲେ ଆପଣ ଜାଣିବେ ଆପଣଙ୍କର ସମସ୍ତ କଥାର ବିଚାର ଦିନେ ହେବ।
ସମସ୍ତ କଥା ଆପଣଙ୍କର ବିଚାର ହେବ, ସେଦିନ ଆପଣ କ'ଣ କରିବେ। ଆଜି ଆମେ ଯାହା ବି କହୁଛୁ, ଆମେ ଭାବୁଛୁ ମୁଁ କହିବା କଥା କିଏ ଶୁଣୁଛି, କିନ୍ତୁ ଆପଣଙ୍କର ସମସ୍ତ କଥା ବିଚାରରେ ନିଆଯିବ। ପ୍ରଭୁ ଯୀଶୁ ଆସୁଛନ୍ତି, ମାଥିଓ 10:42 ଦେଖୁଛୁ, ସେ ଆସୁଛନ୍ତି ଆପଣ ତାଙ୍କର ସଦ୍ଭକ୍ତମାନଙ୍କ ପ୍ରତି, ତାଙ୍କର ପ୍ରିୟଜନମାନଙ୍କ ପ୍ରତି ଯେଉଁ ଉତ୍ତମ କର୍ମ କରିଛନ୍ତି। ଲେଖାଯାଏ, ଯଦି ତୁମେ ଗିନାଏ ପାଣି ଦେଇଛ, ତୁମେ ପୁରସ୍କାର ହରାଇବ ନାହିଁ। ଆପଣ ପ୍ରଭୁଙ୍କ ଲୋକମାନଙ୍କୁ କ'ଣ କରନ୍ତି? ଆଜି ଆମେ ଚତୁର୍ପାଶ୍ୱରେ ଦେଖୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ତାଙ୍କ ସେବା କାର୍ଯ୍ୟ କରୁଥିବା ଲୋକମାନେ ତାଡ଼ନା ମଧ୍ୟରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, କଷ୍ଟ ମଧ୍ୟରେ ଅଛନ୍ତି। ଲୋକମାନେ ସେମାନଙ୍କୁ ଦୁର୍ବଳ ମନେ କରି ସେମାନଙ୍କ ପ୍ରତି ଅନ୍ୟାୟ କରିବା ବିଷୟ ଆମେ ଦେଖୁ, କିନ୍ତୁ ଦିନ ଆସିବ ସେସବୁର ବିଚାର କରାଯିବ। ପ୍ରଭୁ ଯୀଶୁ ସ୍ୱୟଂ ସେମାନଙ୍କୁ ଦଣ୍ଡ ଦେବେ। ଆଜି ଆପଣ ଯେ କେହି ମଧ୍ୟ ହୁଅନ୍ତୁ ନା କାହିଁକି, ଆପଣ ଉଦ୍ଧାର ପାଇପାରିବେ। ଦୁନିଆରେ ଯେତେ ବଡ଼ ସାଧୁ ହୁଅନ୍ତୁ, ଯେତେ ବଡ଼ ମହାତ୍ମା ହୁଅନ୍ତୁ, ଯେତେ ବଡ଼ ବିଜ୍ଞ ଲୋକ ହୁଅନ୍ତୁ, ଯୀଶୁଙ୍କ ବିନା ଉଦ୍ଧାର ନାହିଁ। ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ସ୍ୱର୍ଗର ଦ୍ୱାର ବନ୍ଦ ହେବା ପୂର୍ବରୁ ଆଜି ଆପଣ ଗୋଟିଏ ସିଦ୍ଧାନ୍ତ ନେଇପାରିବେ। ଆଜି ଆପଣ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରିବେ ଯେ ଆପଣ ଏ ଜଗତର ଯାତ୍ରା ସମାପ୍ତି ପରେ ଆପଣ କେଉଁଠି ଯିବେ। କାରଣ ବାଇବଲ କହେ, ଥରେ ମାତ୍ର ଜନ୍ମ, ମୃତ୍ୟୁ ଏବଂ ତାପରେ ବିଚାର ନିରୂପିତ ଅଛି। ହୁଏତ ଆପଣଙ୍କ ପାଇଁ ସ୍ୱର୍ଗର ଦ୍ୱାର ବନ୍ଦ ହୋଇପାରେ, କାରଣ ଆପଣ ଜାଣନ୍ତି ନାହିଁ କେଉଁ ଦିନ ଆପଣଙ୍କର ଯାତ୍ରା ସମାପ୍ତ ହେବ। ଏ ପୃଥିବୀରୁ ଆପଣଙ୍କ ଯାତ୍ରା କେବେ ସମାପ୍ତ ହେବ ଆପଣ ଜାଣନ୍ତି ନାହିଁ। ଏ ପୃଥିବୀରେ ଆପଣଙ୍କ ଯାତ୍ରା ସମାପ୍ତ କଲା ପରେ ଆପଣ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ସାକ୍ଷାତ କରିବେ, ଯେ ଆପଣଙ୍କୁ ଏ ଜଗତକୁ ପଠାଇଥିଲେ। ତାଙ୍କ ପାଇଁ ଆପଣଙ୍କ ହୃଦୟରେ ସ୍ଥାନ ଅଛି ତ? ଆକାଶ ତଳେ ସୃଷ୍ଟିର ଆରମ୍ଭରୁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସମସ୍ତ ଯୁଗରେ ଯୀଶୁ ହିଁ ତ୍ରାଣକର୍ତ୍ତା। ପ୍ରଥମ ମଣିଷ ଆଦମ ଏବଂ ତାଙ୍କର ସହଧର୍ମିଣୀ, ସେମାନେ ଯେତେବେଳେ ପାପ କଲେ, ସ୍ୱର୍ଗର ପରମେଶ୍ୱର ନିଜେ ହିଁ ସେମାନଙ୍କ ନିମନ୍ତେ ମୁକ୍ତିର କାର୍ଯ୍ୟ ସମାପ୍ତ କଲେ। ମିଶର ଦେଶରେ ଯେତେବେଳେ ପ୍ରଭୁଙ୍କ ଲୋକମାନେ ଦାସତ୍ୱ ଅବସ୍ଥାରେ ଥିଲେ, ବାହାରି ଆସିବା ସମୟରେ ସ୍ୱୟଂ ପ୍ରଭୁ ସେମାନଙ୍କୁ ଗୋଟିଏ ମାଧ୍ୟମ କହିଲେ ଯେ ତୁମର ବାଜୁବନ୍ଧରେ ମେଷର ରକ୍ତଟିଏ ଲଗାଇବ, ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେହି ଛାୟା ସ୍ୱରୂପ ବିଷୟକୁ ବାସ୍ତବରେ ପରିଣତ କଲେ। ପ୍ରଭୁ ନାମାନଙ୍କୁ ସୁସ୍ଥ କଲେ। ତାର ଉଦ୍ଦେଶ୍ୟ କ'ଣ? ସେ ଯେକୌଣସି ସମ୍ପ୍ରଦାୟରୁ ହୁଅନ୍ତୁ, ଯେକୌଣସି ଦେଶରୁ ହୁଅନ୍ତୁ, ଯୀଶୁଙ୍କ ନାମରେ ହିଁ ଉଦ୍ଧାର ପାଇପାରିବେ। ସାରିଫତ୍ର ବିଧବା ନିକଟକୁ ପ୍ରଭୁ ତାଙ୍କର ଦାସଙ୍କୁ ପଠାଇଥିଲେ। ରୁତ୍ ମୟାବ ଦେଶରୁ ଅଣାଯାଇଥିଲେ, କାରଣ ଯେକୌଣସି ସମ୍ପ୍ରଦାୟରୁ ହୁଅନ୍ତୁ, ଯେକୌଣସି ଦେଶରୁ ହୁଅନ୍ତୁ, ଆକାଶ ତଳେ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ହୁଏତ ଅନେକ ଧର୍ମ ଥାଇପାରେ, କିନ୍ତୁ ତ୍ରାଣକର୍ତ୍ତା ଏକମାତ୍ର ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ହୁଏତ ଅନେକ ମତ ଥାଇପାରେ, ଅନେକ ପଥ ଥାଇପାରେ, କିନ୍ତୁ ଉଦ୍ଧାର ପାଇବା ନିମନ୍ତେ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯୀଶୁଙ୍କ ଠାରେ ବିଶ୍ୱାସ କରି ଆପଣ ଉଦ୍ଧାର ପାଇପାରିବେ। ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା। ଅନେକ ବିଷୟରେ ବିଭିନ୍ନ ଧର୍ମଗୁରୁମାନେ ବିଭିନ୍ନ ଶିକ୍ଷା ଦିଅନ୍ତି, କିନ୍ତୁ ଉଦ୍ଧାର ଯୀଶୁଙ୍କ ନାମରେ ଅଛି, ତାହାକୁ କେହି ପରିବର୍ତ୍ତନ କରିନପାରେ। କେବଳ ଯୀଶୁଙ୍କ ନାମରେ ବିଶ୍ୱାସ କରିବା ଦ୍ୱାରା ବିନାମୂଲ୍ୟରେ ଆପଣ ପରିତ୍ରାଣ ପାଇବେ। ଆପଣଙ୍କୁ ପରିତ୍ରାଣ ପାଇବା ନିମନ୍ତେ କିଛି କରିବାକୁ ପଡ଼ିବ ନାହିଁ। ହୁଏତ ଆପଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ରହିଛନ୍ତି, ଖ୍ରୀଷ୍ଟିଆନ ଘରେ ଆପଣ ବଢ଼ିଛନ୍ତି, ଆପଣ ଗିର୍ଜା ଯାଇଛନ୍ତି, ବାଇବଲ ପଢ଼ିଛନ୍ତି, ନିୟମିତ ପ୍ରାର୍ଥନା କରନ୍ତି, କିନ୍ତୁ ଯଦି ଯୀଶୁଙ୍କୁ ଆପଣଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଆପଣ ଗ୍ରହଣ କରିନାହାନ୍ତି, ମନେ ରଖନ୍ତୁ ଆପଣ ସ୍ୱର୍ଗରୁ ବଞ୍ଚିତ ହେବେ। ସ୍ୱର୍ଗର ଦ୍ୱାର ବନ୍ଦ ହେବା ପୂର୍ବରୁ, ଆପଣ ଏ ଜଗତରୁ ଆପଣଙ୍କ ଯାତ୍ରା ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ୟା ପରେ ଆପଣ କେଉଁଠି ରହିବେ। ଆପଣଙ୍କର ପାପ ଯେତେ ବଡ଼ ହେଉ ବା ଛୋଟ ହେଉ, ଆପଣଙ୍କ ସମସ୍ତ ପାପ କ୍ଷମା କରିବା ନିମନ୍ତେ ଈଶ୍ୱର ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଯେସାଏ ତାର 1:18 ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ, ହିମ ପରି ଶୁକ୍ଲବର୍ଣ୍ଣ ହେବ।
ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହିଁ ମେଷ ଲୋମ ପରି ହେବ। ଗୀତ 103:12 ଲେଖାଯାଏ, ପୂର୍ବରୁ ପଶ୍ଚିମ ଯେତେ ଦୂର ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ଯୋହନ 1:9 ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱାସ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ସମ୍ମୁଖରେ ଉଦ୍ଧାର ପାଇବା ନିମନ୍ତେ ଗୋଟିଏ ମାର୍ଗ ରହିଛି। ଯୀଶୁ ଆପଣଙ୍କୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କଠାରୁ ମୁକ୍ତି ଆପଣ ପାଇପାରିବେ ତାହା ଆଜି ଆପଣଙ୍କ ନିମନ୍ତେ ଉପଲବ୍ଧ ଅଟେ। କିନ୍ତୁ ଯେଉଁଦିନ ସ୍ୱର୍ଗର ଦ୍ୱାର ବନ୍ଦ ହେବ ସେଦିନ ଆପଣଙ୍କ ପାଇଁ ଅନୁଗ୍ରହ ସମାପ୍ତ ହେବ। ତତ୍ପରେ ଆପଣ କ୍ରନ୍ଦନ କରିବେ, ଚିତ୍କାର କରିବେ, କିନ୍ତୁ ଆପଣଙ୍କ ପାଇଁ କିଛି ସୁଯୋଗ ନଥିବ। ସେହି ସମୟରେ ଆପଣ ଆଉ ଉଦ୍ଧାର ପାଇପାରିବେ ନାହିଁ। ଏବେ ଆପଣଙ୍କ ନିମନ୍ତେ ଉଦ୍ଧାର ମିଳିପାରେ। ଆପଣଙ୍କ ପାଇଁ ଜଣେ ସପକ୍ଷବାଦୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଜଗତରେ ଆପଣଙ୍କର ମୁକ୍ତି ସାଧନ କଲେ, ଆପଣଙ୍କ ନିମନ୍ତେ ଗୁହାରି କରିବା ପାଇଁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ସେ ଆପଣଙ୍କ ସପକ୍ଷରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଆଜି ଆପଣଙ୍କୁ ଏ ସ୍ଥାନରେ ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ। ଆଜି ଆପଣଙ୍କୁ ଏ ସ୍ଥାନରେ ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ଆପଣଙ୍କର ଯାତ୍ରା ଶେଷରେ ଆପଣ କେଉଁଠି ରହିବେ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କୁ ଜଗତର ସମସ୍ତ ବିଷୟ ଆନନ୍ଦ ଦେଉଛି। ସାଧାରଣତଃ ଜଗତରେ ଆମେ ପ୍ରାଧାନ୍ୟ ଦେଇଥାଉ ଆମ ଜ୍ଞାନ, ଧନ ଏବଂ ପ୍ରତିଷ୍ଠାକୁ। ଯେରେମିଆ 9:23 ଆମେ ଦେଖୁ ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପଣ କରୁ, ଧନବାନ ଆପଣା ଧନରେ ଦର୍ପଣ କରୁ, ଏବଂ ବଳବାନ ଆପଣା ବଳରେ ଦର୍ପଣ କରୁ। ଆଜିର ସମୟରେ ଆମର ନିଜର ଚାକିରି, ନିଜର ବିଜନେସ୍, ନିଜର ଜମିବାଡ଼ି, ନିଜର ସମସ୍ତ ପ୍ରକାର ଜାଗତିକ ଧନକୁ ନେଇ ଆମେ ଦର୍ପ କରୁଛୁ। ଆମମାନଙ୍କର ଜ୍ଞାନ ନିମନ୍ତେ ଆମେ ଦର୍ପ ଅନୁଭବ କରୁଛୁ, କିନ୍ତୁ ଏହି ଜ୍ଞାନ ଆପଣଙ୍କୁ ଅନନ୍ତ କାଳକୁ ନେଇପାରିବ ନାହିଁ। ଏହି ଧନ ଆପଣ ଯିବା ସମୟରେ ସାଥିରେ ନେଇପାରିବେ ନାହିଁ। ଏଠିକାର ପ୍ରତିଷ୍ଠା ଆପଣ ଏଇଠି ହିଁ ରହିଯିବ। ଯଦି ଏତେ ବଡ଼ ବଡ଼ ରାଜା ମହାରାଜ ଚାଲିଗଲେ, ଦେଶର ମୁଖ୍ୟମାନେ ଚାଲିଗଲେ, ଦେଶର ବଡ଼ ବଡ଼ ଅଧିପତିମାନେ ଚାଲିଗଲେ, ପ୍ରିୟ ବନ୍ଧୁ ଆପଣ କ'ଣ ରହିବେ? ଆପଣଙ୍କୁ ଦିନେ ଯିବାକୁ ପଡ଼ିବ। କିନ୍ତୁ ଏଠୁ ଯିବା ପୂର୍ବରୁ ଆପଣ ସୁନିଶ୍ଚିତ ହୁଅନ୍ତୁ ଆପଣ କେଉଁଠି ଯିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଜି ଡାକୁଛନ୍ତି, ଆଜି ଏ ସମ୍ବାଦ ମାଧ୍ୟମରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହାନ୍ତି ଯେ ସ୍ୱର୍ଗର ଦ୍ୱାର ବନ୍ଦ ହେବା ପୂର୍ବରୁ ଆପଣ ଗୋଟିଏ ନିଷ୍ପତ୍ତି ନେଇପାରିବେ, ପ୍ରଭୁଙ୍କ ନିକଟକୁ ବାହୁଡ଼ି ଆସିପାରିବେ, ଆପଣଙ୍କର ପାପ ସ୍ୱୀକାର କରିପାରିବେ, କାରଣ ସେ ଅନେଇ ରହିଛନ୍ତି। ପ୍ରିୟ ବନ୍ଧୁ, ଆପଣ କେହି ମଧ୍ୟ ତହିଁରୁ ବର୍ତ୍ତି ପାରିବେ ନାହିଁ। ସମସ୍ତଙ୍କୁ ଦିନେ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ହୁଏତ ଆଜି ଏହି ଜଗତରେ ଆପଣ ଅନେକ ବିଷୟ ନିମନ୍ତେ ଦର୍ପ ଅନୁଭବ କରୁଛନ୍ତି, ଅନେକ ବିଷୟ ସକାଶେ ଆପଣଙ୍କର ଗର୍ବ ଅଛି, କିନ୍ତୁ ସେଦିନ ଆପଣଙ୍କର କୌଣସି ଦର୍ପ କାମରେ ଆସିବ ନାହିଁ। ବାଇବଲ କହେ, ଯଦି ତୁମେ ଦର୍ପ କରୁଛ ତାହେଲେ ମୋତେ ଜାଣିଛ ଆଉ ଚିହ୍ନିଛ ବୋଲି ଦର୍ପ କର, ମୋତେ ପାଇଛ ବୋଲି ଦର୍ପ କର। ପ୍ରିୟମାନେ, ଆପଣ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି କି? ଯଦି ଗ୍ରହଣ କରିନାହାନ୍ତି, ସ୍ୱର୍ଗର ଦ୍ୱାର ବନ୍ଦ ହେବା ପୂର୍ବରୁ, କାରଣ ଯେତେବେଳେ ସ୍ୱର୍ଗର ଦ୍ୱାର ବନ୍ଦ ହେବ ଆପଣଙ୍କ ନିମନ୍ତେ ଅନନ୍ତ ଦଣ୍ଡ ରହିଛି। ସ୍ୱର୍ଗଦ୍ୱାର ବନ୍ଦ ହେଲା ପରେ ନର୍କର ଦ୍ୱାର ଉନ୍ମୁକ୍ତ ନିଶ୍ଚୟ ହେବ, ଆଉ ଯେଉଁମାନେ ସ୍ୱର୍ଗର ଅଧିକାରୀ ହେବେ ନାହିଁ ସେମାନେ ନିଶ୍ଚୟ ଅନନ୍ତ ନର୍କକୁ ନିଆଯିବେ। ଅନନ୍ତ କାଳ ଆପଣଙ୍କର କେଉଁଠି କ୍ଷେପଣ କରିବେ? ଆପଣଙ୍କର ଅନନ୍ତ କାଳ ଆପଣ କେଉଁ ସ୍ଥାନରେ କ୍ଷେପଣ କରିବା ପାଇଁ ଚାହାନ୍ତି? ଆଜି ଆପଣ ସିଦ୍ଧାନ୍ତ ନେଇପାରିବେ। ଯଦି ଆପଣ ଚାହାନ୍ତି ନିଜର ଜୀବନକୁ ସଜାଡ଼ିବା ନିମନ୍ତେ, ପ୍ରଭୁଙ୍କ ନିକଟକୁ ବାହୁଡ଼ି ଆସିବା ନିମନ୍ତେ, ଆଜି ଆପଣଙ୍କ ପାଖରେ ଗୋଟିଏ ଅପୂର୍ବ ସୁଯୋଗ ରହିଛି। ଆପଣ ଯୀଶୁଙ୍କୁ ଗ୍ରହଣ କରିପାରିବେ। ଯୀଶୁ କୌଣସି ଦେଶରୁ ଆସିନଥିଲେ, ଯୀଶୁ କୌଣସି ସମ୍ପ୍ରଦାୟର ନୁହନ୍ତି, ଯୀଶୁ କୌଣସି ଜାତିର ନୁହନ୍ତି, ଯୀଶୁ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। କାରଣ ଯୀଶୁ ସ୍ୱର୍ଗରୁ ଆସିଥିଲେ, ସେ ସ୍ୱର୍ଗର ପରମେଶ୍ୱର, ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଯାହାଙ୍କ ବିନା ଗୋଟିଏ ହେଲେ ସୃଷ୍ଟି ହୋଇନାହିଁ, ସେ ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ତିଆରି କରିଥିବା ମନୁଷ୍ୟମାନଙ୍କୁ ପାପରେ ଦେଖିପାରିବେ ନାହିଁ, ଅବାଟରେ ଦେଖିପାରିବେ ନାହିଁ, ତେଣୁ ସେ ଜଗତକୁ ଆସିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ବଡ଼ଦିନ ବୋଲି କୁହାଯାଏ, ଯେହେତୁ ସ୍ୱର୍ଗର ପରମେଶ୍ୱର ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଜଗତକୁ ଆସିଥିଲେ, ଆଉ ଆପଣଙ୍କ ନିମନ୍ତେ
ମୋ ନିମନ୍ତେ ସେ ମହାମୁକ୍ତି ସାଧନ କଲେ, ସେ ଦିନଟିକୁ ଶୁଭ ଦିନ କୁହାଯାଏ। କାରଣ ତାଙ୍କର ମରଣରେ ଆପଣଙ୍କର ଜୀବନ ଅଛି, ତାଙ୍କ ରକ୍ତରେ ଆପଣଙ୍କ ପାପ କ୍ଷମା ଅଛି। ଆଜି ଆମେ ସମସ୍ତେ ଚତୁର୍ପାଶ୍ୱରେ ଧାଇଁ ବୁଲୁଛୁ, ବିଭିନ୍ନ ଧର୍ମର ଲୋକ ବିଭିନ୍ନ ଉପାୟରେ ସେମାନେ ଉଦ୍ଧାର ପାଇବା ପାଇଁ ଚାହାନ୍ତି। ଖ୍ରୀଷ୍ଟିଆନମାନେ ଚର୍ଚ୍ଚ ଆସିକି ଉଦ୍ଧାର ପାଇବା ପାଇଁ ଚାହାନ୍ତି, ସେମାନେ ଭାବନ୍ତି ମୁଁ ଧର୍ମକର୍ମ କରିବା ଦ୍ୱାରା ଉଦ୍ଧାର ପାଇଯିବି। ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ ବା ଅନ୍ୟ କୌଣସି ସମ୍ପ୍ରଦାୟରୁ ହୁଅନ୍ତୁ, ଅନ୍ୟ କୌଣସି ଧର୍ମରୁ ହୁଅନ୍ତୁ, ଆପଣଙ୍କୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବାକୁ ପଡ଼ିବ। କାରଣ ବାଇବେଲରେ ଲେଖାଯାଏ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆଜି ଆପଣ ମଧ୍ୟ ଈଶ୍ୱରଙ୍କ ସନ୍ତାନ ହୋଇପାରିବେ ଏବଂ ଆପଣଙ୍କର ଯାତ୍ରା ଶେଷରେ ଅନନ୍ତ ରାଜ୍ୟରେ ଈଶ୍ୱରଙ୍କ ସ୍ଥାପନ ରହିପାରିବେ, ସ୍ୱର୍ଗଦ୍ୱାର ବନ୍ଦ ହେବା ପୂର୍ବରୁ। ଆଜି ଆପଣଙ୍କ ସିଦ୍ଧାନ୍ତ କ'ଣ? ଦିନେ ସ୍ୱର୍ଗଦ୍ୱାର ବନ୍ଦ ହୋଇଯିବ, ଅନୁଗ୍ରହ ସମାପ୍ତ ହୋଇଯିବ, ସେଦିନ ପ୍ରଭୁଙ୍କର କୋପ ପ୍ରକାଶିତ ହେବ, ସେଦିନ ପ୍ରଭୁ ଆପଣାର କ୍ରୋଧ ଜଗତ ଉପରକୁ ଅଜାଡ଼ିଦେବେ। ମହାକ୍ଲେଶ ଆସୁଛି, ଯେଉଁମାନେ ପ୍ରଭୁଙ୍କୁ ଉପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ନିନ୍ଦା କରିଛନ୍ତି, ତାଙ୍କୁ ତ୍ୟାଗ କରିଛନ୍ତି, ସେମାନେ ଦଣ୍ଡିତ ହେବେ। ଆଜି ଆପଣଙ୍କର ସିଦ୍ଧାନ୍ତ କ'ଣ? ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା କଥା ହୋଇଛନ୍ତି। ଯଦି ଆପଣମାନେ ବାସ୍ତବରେ ପ୍ରଭୁ ଯୀଶୁଙ୍କ ନିକଟକୁ ବାହୁଡ଼ି ଆସିବା ପାଇଁ ଚାହାନ୍ତି, ତାଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା ପାଇଁ ଚାହାନ୍ତି, ମୁଁ ପ୍ରାର୍ଥନା କରିବା ସମୟରେ ମୋ ସହିତ ପୁନରାବୃତ୍ତି ଆପଣ କରିପାରିବେ। ପିତା ପରମେଶ୍ୱର, ମୁଁ ଜଣେ ପାପୀ ଅଟେ, ମୋତେ ଦୟାକର। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁଛି, ମୋର ପାପ ସବୁ କ୍ଷମା କର। ହେ ପିତା, ମୋତେ ଉଦ୍ଧାର କରିଥିବାରୁ ଧନ୍ୟବାଦ।